ସରକାର ଯୁବପିଢ଼ିମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା କରିଛନ୍ତି। ତେବେ ପ୍ରକୃତରେ ସବୁ ଯୁବପିଢ଼ି ଯେଉଁମାନେ ଗାଁର ଅଛନ୍ତି ସବୁ ଲାଭବାନ ହେଉଛନ୍ତି ନା ନାହିଁ? ତ କ'ଣ କରୁଛ ସବୁ ବସିକିନା କଥାବାର୍ତ୍ତା ଭାଇ? ଗାଁର ଲୋକ ଏ ଗାଁର ତ ଇତିହାସ ଆମେ ଶୁଣି ଶୁଣି ଆସୁଥିଲୁ କି ରମାଇଗଡ଼ କେନ୍ତା ହେଲା କାଣା ହେଲା, ମାନେ ଏ ଗାଁରେ ଯଦି ଗୋଟେ ଜନ୍ମ ହେବାଟା ଗୋଟେ ଗର୍ବର କଥା। କିନ୍ତୁ ଗାଁର ଲୋକ କହୁଛନ୍ତି ଗାଁରେ ଜନ୍ମ ହେଇକିନା ଆମର ଭୁଲ ହେଇଗଲା, କିଛି ସୁବିଧା ନାଇଁ ନ। କିଛି ସୁବିଧା ନାଇଁ ନା ବୋଲେ ଏ ଗାଁରେ ଆମର ପହଲା କଂକ୍ରିଟ ନାଇଁ ହେବାର, ଆଠେ ପ୍ୟାନ୍ ବର୍ଷେ ବର୍ଷା ଟାଇମ୍ରେ, ତାପରେ ସ୍କୁଲ ଗୋଟେ ବି ନାଇଁ ହେଇପାରବାର, କେନ୍ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ବି ନାଇଁ ହେବାର, 3-4 କିଲୋମିଟର ପଡ଼ୁଛେ ଆମର ଗଭରାକେ ଯିବାକେ, ପିଲା ଛୁଆମାନେ ପଢ଼ି ନାଇଁ ପାରୁଛନ୍। ଆର ଭାଇ ତମେ ତ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲୋକ, ତମେ ଯାଉଛ ନୂଆପଡ଼ା ଡିଷ୍ଟ୍ରିକ୍ଟ? ହଁ, ନୂଆ ବୋଲେ ଏଇଟା ଟିକେ ନଜିକ ପଡ଼ୁଛେ, ଦୂରିଆକେ ନେଇକରି ଛାଡ଼ି ଦେଉଛୁ ଆର କେନ୍ତା କରାଯିବା। ତାପରେ ଶିକ୍ଷା କ୍ଷେତ୍ର ସ୍କୁଲ ନେଇ ନହେନି ଆମର ପାଖେ, ମାନେ ସେଣ୍ଟର ଯିବା ବେଲେ 4 କିଲୋମିଟର ପଡ଼ୁଛି ସେଣ୍ଟର। ଆପଣମାନେ କେନ ପଢ଼ୁଥିଲେ? ଆମେ ହଷ୍ଟେଲ ନେଇ ଛୋଟ ବେଲେ ଯେନ୍ଟା ନୂଆପଡ଼ା ଡିଷ୍ଟ୍ରିକ୍ଟ ଗର୍ଲିପଡ଼ା, ତାପରେ ଚନାବେଡ଼ା, ତାପରେ ନୂଆପଡ଼ା ଯେନ୍ଟା ହଷ୍ଟେଲ ମନେ ସେନ ଏକା ଆମେ। ଆପଣ ଏବେ କ'ଣ କରୁଛନ୍? ଏବେ ମୋର ବିଏ ଫାଇନାଲ ଚାଲେ, ତାପରେ ପିଜି କରିବାର ପ୍ଲାନିଂ ଚାଲିଛି। ଆଚ୍ଛା, ମାନେ ଛୋଟ ବେଲୁ ତା ଗାଁରେ ସ୍କୁଲ? ଗାଁରେ ସ୍କୁଲ, ଗାଁରେ ସ୍କୁଲ କ୍ଷେତ୍ର ମାନେ ଟୋଟାଲି ଶିକ୍ଷା କ୍ଷେତ୍ର ମାନେ ଗାଁରେ ନିନ ଟୋଟାଲି ତାକୁ ବାଲେ ନି ମିଲେ ଭାଇ। କ'ଣ ଗାଁରେ କାମ କବାର କରସ ହି? କ'ଣ ଗାଁରେ କାମ କିଛି ନାହିଁ ମ୍ୟାଡ଼ମ, ଆମ ଗାଁରେ ତ ବହୁତ ଅସୁବିଧା, ଆମେ ତ ବାହାରେ ଯାଉଥିଲୁ, ଆମେ ଯାହା ପଢ଼ାପଢ଼ି ଟିକେ କରିଥିଲୁ, ଆମେ ତ ଭିଡ଼ିଓ ଆମ ସରପଞ୍ଚକେ ବି ଲେଖିକି ଦେଇଥିଲୁ, ଆମର ଗାଁର ଯାହା ଦାଦନ ଖଟିବା ପାଇଁ ଆମେ ଯାହା ମାଟି ବୋହୁଥିଲୁ, ଆମ ମାଟି ପଇସା। ତମେ ଦାଦନ ଯାଇଛ? ଆମେ ବି ଯାଇଛୁ ସାର। ଦାଦନ ଯାଇଛ? ଯାଇଛୁ। କେନ୍କେ ଯାଇଛ? ଆମେ ବାହାରକେ ଯାଉଥିଲୁ, ଏବେ ବାହାରକେ ନେଇ ଯିବା ନା, ଏବେ ଘରେ ଚାଷବାସ କରୁଛୁ। ଆଚ୍ଛା, ଯେତେବେଳେ ଦାଦନ ଯାଉଥିଲ ଏବେ ଗାଁରେ ଚାଷ କରୁଛ, ଏଇଟା ଗୋଟେ ଭଲ ଖବର ହେ, ମାନେ ଖୁସି ଲାଗିଲା କି ଚାଲ ଦାଦନ ନେଇ ଯାଇକିନା ନିଜର ଗାଁରେ କିଛି କରୁଛ। କିନ୍ତୁ ଏବେ ବି ତ ଗାଁର ଲୋକ ଦାଦନ ଯାଉଛନ୍? ଏବେ ବି ଯାଉଛନ୍ ନା, ବର୍ତ୍ତମାନ କାହିଁକି ନା ଆଜିକାଲି ରାସ୍ତାରେ ଯାହା ମାଟି ପକା ହେଉଛି, ରୋଡ଼ କାମ ଦେଉଛନ୍ତି, ସେ ପାଖରେ ତ ପଇସା ପଡ଼ୁନି, ସେଥିପାଇଁ ଦାଦନ ଯିବାକୁ ବାଧ୍ୟ ପଡ଼ୁଛି ଆମକୁ। ଦେଖନ୍ତୁ, ଏ ଗାଁର ଲୋକେ ଯେଉଁ ଅଛନ୍ତି ଯୁବପିଢ଼ିଙ୍କର ସିଧା କଥା ଶୁଣୁଥିଲେ, ଏ ଗାଁରେ ଶିକ୍ଷା ବ୍ୟବସ୍ଥା ବିଲକୁଲ ଭାବରେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଏଠି ଭୁଶୁଡ଼ି ପଡ଼ିଛି। ଆଉ ଏଠିକାର ଛୁଆ ଯେତେବେଳେ ତାଙ୍କୁ 8-9 ବର୍ଷ 10 ବର୍ଷ ହୁଏ ସେମାନେ ସ୍କୁଲ ଯାଆନ୍ତି, ଆଉ ଅନେକ ଦିନ ଧରିକି ଗାଁର ଉନ୍ନତିମୂଳକ କାମ ପାଇଁ ଅନେକ କାମ କରିଛନ୍ତି। ଏ ପିଲାମାନେ ଗାଁର ଉନ୍ନତି କାମ ପାଇଁ ଅନେକ, କିଏ ମାଟି ପକାଇଛି, କିଏ ବନ୍ଧ କୁଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଟଙ୍କା 4-5 ମାସ ହେଇଗଲାଣି ଏକାଉଣ୍ଟରେ ପଡ଼ିନାହିଁ। ତ ୟାର ହିସାବ କିଏ ଦେବ? କେବେଠୁ ଆରମ୍ଭ ହେଲା, କେନ୍ତା କାଣା? ଏ ଗାଁ ହଉଛି 1972 ଏମିତି ବସବାସ ହେଲା। 1972? ହଁ। ଆଚ୍ଛା, ତାପରେ 1972 ବସବାସ ହେଲା, ଆମେ ତ ହେତ୍କି ବେଲେ ଜନ୍ମ ବି ନେଇ ହେଇଥିବା ଆମର ବାପା ମାନେ କହିସନ୍। ଆର ତାର୍ ପରେ କେ ହେଲା କି ନେଇ ଇନର୍ ବେଲେ ସେ ଜଙ୍ଗଲ ଜମିନ କାଟି କରି ଆମେ ରିଜର୍ଭ ଫରେଷ୍ଟ ଭିତରେ ଚାଷ କରୁଛୁ, ରିଜର୍ଭ ଫରେଷ୍ଟ ଭିତରେ ଚାଷ କରୁଛୁ। ହେଲେ ନେଇକି ଆମକେ ସରକାର ଗୋଟେ ଦୃଷ୍ଟି ନୁନ୍ ଦେଖବାକେ ଗଲେ ସବୁ ଅଲ୍ ଓଡ଼ିଶାରେ ନେଇକି ସମସ୍ତଙ୍କ ପଟା ପର୍ଚା ଦିଆଗଲା, ଆମର ଜଙ୍ଗଲ ଜମିନ ଆମର ଇନ ଲୋକ ପଟା ପର୍ଚା ବି ନେଇ ଦିଆଯିବା। ଇ ଜାଗା ରମାଇଗଡ଼ ବୋଲିକିରି କେନ ମାନେ ଇତିହାସର କିଛି ଜାଗା ଅଛି କେନ୍ତା? ହଁ, ଇତିହାସର ଜାଗା ଅଛେ, ଆମର ରମେଦର ଯେନ ଜନ୍ମସ୍ଥାନ ଅଛେ, ଜନ୍ମ ହେଇଛନ୍ ସେନ କିମ୍ବଦନ୍ତୀ ଅଛେ, ଆମର ପଡ଼ାରୁ 1.5 କିଲୋମିଟର ଅଛେ ଇନୁ। ହଁ, ପୁରା ଜଙ୍ଗଲ ଭିତରେ ଅଛେ। କାଣା ଅଛେ ସେ ଭିତରେ? ସେ ଭିତରେ ଏମିତି ଗୋଟେ ଖାଲଟେ ଅଛେ, ଖାଲରେ ସେ ଯେନ୍ତା ଆମେ ଜନ୍ମ ହେଲେ ହଲଦି ପାଣି ଦେଇକରି ଗୁଧାସୁଁ ଛୁଆମାନ୍କେ, ହେନ୍ତି ପାଣି ହଲଦିଆଟା ଅଛେ। ଆରୁ ସେ ନାହିଁ କାଟିଲା ବେଲେ ଆମେ ଯେନ୍ ଡ୍ରେଜରପତି କି କେମିତି ଗୋଟେ ୟୁଜ୍ କରୁଛୁ ସେନ୍ତା, ହେନ୍ତି ବାଉଁଶ ଗଛ ଅଛେ ପୁରା ପାତିଆ ହେଇକରି, ଆର୍ ଗୋଟେ କାନ୍ଦୁଲ ଗଛ ବୋଲସନ୍ ସେଟା ବଡ଼ ବିରାଟ କାନ୍ଦୁଲ ଗଛଟେ ଅଛେ। ଆରୁ ଏମିତି ଗୁମ୍ଫା ଭଳିଆ ଦୁଇ ସାଇଡ଼ନୁ ଅଛେ, ଆର୍ ସେ ଭିତରେ ସେ ଆଗର କାଳର ଲୋକ ଯେନ୍ ଝାପି ନି କରୁଥିଲେ କେ ଝାପି ବ୍ୟବହାର, ସେ ଏମିତି ବାକ୍ସ ଭଳିଆଟା ବାଉଁଶରଟା ହେନ୍ତାଟା ଏମିତି ପଥରଟା ଅଛେ। ହେଲେ ଆମେ ସଙ୍ଗୀତା ଦେବୀ ଘରକେ ବି ଆମର ପଡ଼ାର ଲୋକ ମିଶି କରି, ତାହେଲେ ଇତିହାସ ଭିତରେ ଗାଁ ଅଛି? ଗାଁ ଅଛି, ହଇ ତ ଇତିହାସର ଗାଁ ଅଛି, କିନ୍ତୁ ଇତିହାସର ପୃଷ୍ଠାରେ ତମର ଗାଁ ନାହିଁ? ନାଇଁ ନା, ପୃଷ୍ଠାରେ ନାଇଁ ନା। ଆଚ୍ଛା, ହଇ ଦେଖନ୍ତୁ, ସିଧା ସିଧା କହିଗଲେ ଗାଁର ଯେଉଁ ଉତ୍ପତ୍ତି ଇତିହାସରେ ରହିଛି, କିନ୍ତୁ ଇତିହାସ ପୃଷ୍ଠା ଯାହାକୁ ପଢ଼ିକି ସାଧାରଣ ଲୋକେ ଜାଣନ୍ତି ତାହାର ପରିଚୟ ଏ ଗାଁ ସମ୍ପୂର୍ଣ୍ଣ ଭାବରେ ହରାଇ ବସିଛି। ପାହାଡ଼ ତଳେ ଟଙ୍ଗରା ଭୂଇଁମାନ, ସେଇ ଭୂଇଁରେ ରକ୍ତକୁ ପାଣି କରି ଗାଁର ଚଷା ପୁଅ ଏଠି କପା ଚାଷ କରିଆସୁଛି। କପା ଚାଷ ପୁଣି ଜୁଆ ପରି, ଜିତିବା ଠାରୁ ହାରିବାର ସମ୍ଭାବନା ଏସି, ଭଲକୁ ବୁକେଇ କରିବାକୁ ପଡ଼େ ସେମାନଙ୍କୁ କରଜ, ଚିନ୍ତାରେ ଏଠି
ବୟସ୍କ ସିଏ ଜାଣିଛି ସିଏ ଯେଉଁ କାନ୍ଥରେ ଡେରି ହୋଇ ବସିଛି ସେ କାନ୍ଥ ତାକୁ ଅଧିକ ଦିନ ଭରସା ଦେବନି ନା ବିକାଶର ଧାରା ନା ଯୋଜନା ଏ ଗାଁକୁ ପହଞ୍ଚି ପାରିଛି ସବୁ କିଛି ଏଠି ନାହିଁ ନାହିଁରେ ଚାଲିଛି ତଥାପି ଏଠି ମଣିଷ ବଞ୍ଚୁଛି।